ଥରେ ମୋ ଷ୍ଟାଇଲରେ ଛତୁ ତରକାରୀ ବନେଇକି ଦେଖନ୍ତୁ। ଆଇଁଷ ନ ଖାଉଥିବା ଲୋକ କିମ୍ବା ଅବାରରେ ଆଇଁଷ ଖାଇବା ପାଇଁ ଇଚ୍ଛା ହେଲେ ଏମିତି ଥରେ ଛତୁ ତରକାରୀ ବନାନ୍ତୁ ଆଉ ଆଇଁଷକୁ ବାଏ ବାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଛତୁ ତରକାରୀ ବା ମସରୁମ୍ ଆଳୁ କରି। ପ୍ରଥମେ ମୁଁ ବଟନ୍ ବାଲା ଛତୁକୁ ଭଲ ଭାବରେ ତାର ଉପର ଚୋପାକୁ ଛଡ଼େଇ ଦେଇକି ଭଲ ଭାବରେ ଧୋଇ ନେଇଥିଲି। ଧୋଇ ନେଇ ସାରିଲା ପରେ ତାପରେ ତାକୁ ଫାଳ ଫାଳ କରି କାଟିଦେଲି। କାଟି ଦେଇ ସାରିଲା ପରେ ଲୁଣ, ହଳଦୀ, ତେଲ ଆଉ ଲଙ୍କାଗୁଣ୍ଡ ପକେଇକି ଭଲ ଭାବରେ ଗୋଳେଇକି ଥୋଇଦେଲି। ତାପରେ ଆମେ ପ୍ରସ୍ତୁତ କରିବା ତାର ମସଲା ପାଇଁ ଏଠି ମୁଁ ଅଦା, ରସୁଣ, ପିଆଜ, ଧନିଆ, ଜିରା, 2ଟା ଶୁଖିଲା ଲଙ୍କାକୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ବାଟିବା ପାଇଁ ଦେଇଦେଲି। ଆଉ ଏଠି ମୁଁ 2ଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି କାଟିକି ଧୋଇ ନେଇଛି। ଏବେ ତାକୁ ପ୍ରଥମେ ଆଳୁକୁ ଆମେ ଭାଜିଦେବା। ତ କଡ଼େଇରେ ତେଲ ଦେଇ ଦେଇଥିଲି, ସେଥିରେ ଦେଇଦେଲି ଆଳୁ, ତାପରେ ଦେଇଦେଲି ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଭାଜି ସାରିଲା ପରେ ସେଇ କଡ଼େଇରେ ତେଲ ବଳି ଯାଇଥିଲା, ଆଉ ତେଲର ଆବଶ୍ୟକ ନାହିଁ। ତ ସେଇଥିରେ ଆଉ ଆମେ ତ ସବୁ ଆଗରୁ ପକେଇକି ରଖିଥିଲେ, କେବଳ ଛତୁକୁ ଭାଜି ନେଲି। ଛତୁକୁ ପକେଇକି ଛତୁକୁ ଭଲ ଭାବରେ ଭାଜି ନେଲି। ଛତୁକୁ ଭାଜି ସାରିଲା ପରେ ତେଲ ମୋର ଟିକେ କମି ଯାଇଥିଲା, ଆଉ ଟିକେ ତେଲ ଦେଇକି ସେଥିରେ ଚିନି ଟିକେ ଦେଇକି ତାପରେ ସବୁ ଗୋଟା ମସଲାକୁ ଦେଇଦେଲି। ଗୋଟା ମସଲା ସହିତ ଜିରା ବି ଦେଇଥିଲି। ତାପରେ ମୁଁ କାଟିକି ରଖିଥିଲି ଚୁନ ଚୁନ କରି ପିଆଜ, ତାକୁ ମଧ୍ୟ ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେଲି। ମସଲାକୁ ଦେଇ ସାରିଲା ପରେ ଟିକେ ସମୟ କଷିଲି। କଷି ସାରିଲା ପରେ ସେଥିରେ ଦେଇଦେଲି ଗରମ ମସଲା, ଚିକେନ ମସଲା, ଲୁଣ ଆଉ ହଳଦୀ, ତାକୁ ସବୁ ଦେଇକି ଭଲ ଭାବରେ ଆଉ ଟିକେ କଷି ନେଲି। କଷି ନେଇ ସାରିଲା ପରେ ସେଥିରେ କାଟିକି ରଖିକି ଗୋଟେ ମିଡ଼ିୟମ ସାଇଜର ଟମାଟରକୁ କାଟିକି ତାକୁ ମଧ୍ୟ ଦେଇଦେଲି। ଦେଇକି ଆଉ ଟିକେ ସେ ପାଣିକୁ ଦେଇକି କଷିଲି। କଷା ଆମର ଏଠି ଭଲ ଭାବରେ ପୁରା ହେଇଗଲା। ଦେଖିପାରୁଥିବେ ଆପଣମାନେ ମସଲାକୁ ଦେଖିକି। ତ ମସଲାକୁ ଭଲ ଭାବରେ କଷି ନେଲି। ମସଲାଟା ଆମେ ଯେତେ ଭଲ ଭାବରେ କଷିବା ଆମ ତରକାରୀଟା ସେତେ ଟେଷ୍ଟ ହେବ। ତ କଷି ସାରିଲା ପରେ ସେଥିରେ ଆଳୁ ଛତୁକୁ ଦେଇକି ମଧ୍ୟ କଷି ନେଲି। ଆଳୁ ଛତୁ ଟିକେ କଷି ହେଇସାରିଲା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ନେଲି। ଘୋଡ଼େଇ ନେଇ ସାରିଲା ପରେ ତରକାରୀଟି ଆମର ଏଠି ଫୁଟିଗଲା। ଏବେ ଗ୍ୟାସକୁ ପୁରା ମିଡ଼ିୟମ ଟୁ ଲୋ କରିଦେଲି। ଲୋ କରିଦେଇକି ଆଉ ଟିକେ ସମୟ ଘୋଡ଼େଇ ନେଲି। ଘୋଡ଼େଇ ନେଇ ସାରିଲା ପରେ ଏଠି ଆଳୁ ଆମର ଭଲ ଭାବରେ ସିଝିଗଲା। ତରକାରୀଟା ମଧ୍ୟ ଭଲ ଭାବରେ ରେଡ଼ି ହେଇଗଲା। ତ ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ବଢ଼ିଆ ବାସ୍ନା ହେଉଥିଲା। ଖାଲି ମୋ ପାଖରେ ଧନିଆ ପତ୍ର ଟିକେ ନଥିଲା ବୋଲି ପକାଇ ପାଇଲି ନାହିଁ। ଆପଣମାନେ କିନ୍ତୁ ନିଶ୍ଚିତ ଧନିଆ ପତ୍ର ପକାଇବେ। ଆଜିର ରେସିପିଟି କେମିତି ଲାଗିଲା?